ବନ୍ୟାରେ ହାଫ୍ ପ୍ୟାଣ୍ଟ ଖଣ୍ଡେ ଗୋଟେ ଇୟରଫୋନ୍ କାନରେ ଦେଇକିରି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ବନ୍ୟାରେ ସେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ନିଜେ ଚୋପଲ ଦାନା ଦେଇକି ଗାଈ ଗୋରୁଙ୍କ ସହିତ ଇଏ କରିଥିଲେ। ରାଜନୀତିରେ ତାଙ୍କୁ ବହୁତ ବାଧା ବିଘ୍ନ ଆସିଛି। ରାଜନୀତିରେ ତାଙ୍କୁ ମଧ୍ୟ ଆରୋପ ପ୍ରତ୍ୟାରୋପ କରାଯାଇଛି, କିନ୍ତୁ ସେସବୁକୁ ଆମେ ମଧ୍ୟ ଗ୍ରହଣ କରୁନ। ତା ସତ୍ତ୍ୱେ ମଧ୍ୟ ସେ ଲୋକଙ୍କ ସେବା ଛାଡ଼ି ନଥିଲେ। କିନ୍ତୁ ଭଗବାନ ତାଙ୍କୁ ଆମ ପାଖରୁ ନେଇଗଲେ। ଏବେ ଲାଷ୍ଟ ଟାଇମ୍ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା, ହାର୍ଟ ହେଇଥିଲା। ମୁଁ କହିଥିଲି ଆମ ଘରକୁ ଯାଇଥିଲେ, ଆମ ଘରେ ରହୁଥିଲେ, ଖାଇବା ପାଇଁ ମନା କଲେ, ତଥାପି ବସିକି ଆସିଲେ। ତାପରେ ବି ଭାଇଙ୍କ ଯିବାର 20-25 ଦିନ ପୂର୍ବରୁ ଘରକୁ ଆମେ ଆସିଥିଲୁ, ବସି ବହୁତ ଆଲୋଚନା କରି ଯାଇଥିଲୁ। ଆଲୋଚନା ଭିତରେ ମୋତେ ଗୋଟେ କଥା କହିଲେ, ଯେହେତୁ ଆମେ ରାଜନୀତିରେ ଅଛୁ, ପରିଷ୍କାର ଅଛୁ, ମୋତେ ଗୋଟେ କଥା କହିଲେ ମଙ୍କୁ ରାଜନୀତିରେ ପଇସାଟା ବଡ଼ ନୁହେଁ। ପଇସାର କୌଣସି ଲୋକଙ୍କ ପାଇଁ କାମ କର, ଲୋକଙ୍କ ସହିତ ଛିଡ଼ା ହୁଅ। କୌଣସି ପଇସା ଦେଇ ହବନି। 10,000 ଟଙ୍କା ଯଦି ଗୋଟେ ୱାର୍ଡରେ ଖର୍ଚ୍ଚ ହୁଏ, ତମେ ଆରାମସେ ରାଜନୀତିରେ ଆଗକୁ ଯାଇପାରିବ। ଏଇ ପଦକ କଥା ତାଙ୍କୁ ବହୁତ ମୋତେ ଭଲ ଲାଗିଥିଲା। ତାଙ୍କର ମୁଁ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ସାମୂହିକ ରାଜନୀତି କିଛି କରୁନାହିଁ। ମୋତେ ଭଲ ଲାଗିଥିଲା ସେଇ କଥାଟା ତାଙ୍କର। ହୁଏତ ସେ ଆଜି ନାହାନ୍ତି, କିନ୍ତୁ ବହୁତ କଷ୍ଟ ଲାଗିଲା। ମୋର ଅନୁରୋଧ ରହିବ, ଏ ଯେଉଁ ସଂଗଠନ ହେଇଛି, ସେ ସଂଗଠନରେ ସମସ୍ତ ସକ୍ରିୟ କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ତାକୁ କେମିତି ଆଗକୁ ନେବା ଆମ ସମସ୍ତଙ୍କର ଦାୟିତ୍ୱ। ପର୍ଟିକୁଲାର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କ ଦାୟିତ୍ୱ ନୁହଁ, ସମସ୍ତଙ୍କର ପ୍ରତ୍ୟେକଟି ମେମ୍ବରଙ୍କର ଦାୟିତ୍ୱ। ଆଉ ମୁଁ ଏଠି ଆଜି ପ୍ରତିଶ୍ରୁତି ଯାଉଛି, ମୋତେ କୌଣସି ବି ସମୟରେ କୌଣସି ଇଏରେ ଡକା ଗଲେ ମୁଁ ନିଶ୍ଚିତ ଆଗେ ଆସି ପହଞ୍ଚିବି। ରାଜନୀତିର ଊର୍ଦ୍ଧ୍ୱରେ ଆସି ପହଞ୍ଚିବ। ମୋତେ କୌଣସି ପ୍ରକାର କି ବାଧା ସୃଷ୍ଟି କରିବେନି। ମୁଁ ନିଶ୍ଚିତ ସରୋଜ ଭାଇଙ୍କ ପାଇଁ ଏଇ ପ୍ରତିଶ୍ରୁତି ଯାଉଛି, ସବୁ ସମୟରେ ଆସି ପହଞ୍ଚିବି। ଆଉ ତାଙ୍କ ସ୍ମୃତି ମୁଁ ମଧ୍ୟ ଯେପର୍ଯ୍ୟନ୍ତ ଅଛି ମୋ ହୃଦୟରେ ସେ ନିଶ୍ଚିତ ଥିବ। ଧନ୍ୟବାଦ। धन्यवाद। बर्तमान अतिथि को करबी सांसद प्रमाणपत्र ग्रहण करेंगे। धन्यवाद। अत्यंत हृदय स्पर्शी थी आपंकर यही भावना। सरोज भाई प्रति आप भल पाइबा आम सरोज भाई जनसेवा संगठन आपको अंशग्रहण प्रमाणपत्र ग्रहण कर धन्यवाद। सरोज भाई केवल ना थे से